ଭାଇ। ହଁ। କଣ କରୁଛ? ଏଠି ମୋବାଇଲ ଦେଖୁଥିଲି। କଣ କହୁଛୁ କହ। ଭାଇ, ଗୋଟେ କଥା ପଚାରିବାର ଥିଲା। ପଚାରୁନୁ। ବହୁତ ଦିନ ହେଲା ମନରେ ଉଙ୍କି ମାରୁଥିଲା। ହଁ, ପଚାରେ, କଣ ମନା କଲୁ? ଭାଇ, ଲୋକମାନେ ଯୋଉ ସମ୍ପତ୍ତିକୁ ନେଇକି ଗର୍ବ ଆଉ ଅହଙ୍କାର ରଖିଛନ୍ତି, କଣ ଏଇ ସମ୍ପତ୍ତିକୁ ମଲା ବେଳକୁ ନେଇକି ଯାଉଛନ୍ତି? ଆରେ, ଏ ପରିପ୍ରେକ୍ଷୀରେ ମୁଁ ତତେ ଗୋଟେ କଥା କହୁଛି, ଶୁଣ। ମଣିଷ ଯେତେ ଧନ ଅର୍ଜନ କରେ, ଯେତେ ଧନ ସମ୍ପତ୍ତି କମାଏ ନା, ଯେତେବେଳେ ସେ ମଣିଷ ମରିଯାଏ, ସେତେବେଳେ ମଣିଷ ମଲା ପରେ ମଶାଣିକୁ ସେ ପିନ୍ଧିଥିବା ବସ୍ତ୍ର ଆଉ ବ୍ୟବହାର କରୁଥିବା କିଛି ବସ୍ତ୍ରକୁ ହିଁ ଫୋପଡ଼ା ଯାଏ। କିନ୍ତୁ ସେ ଅର୍ଜନ କରିଥିବା ଧନକୁ ନା ତା ଆଗରେ ଉଡ଼ାଯାଏ। ତେଣୁ ମଣିଷ ତା ଜୀବନରେ ଯେତେ ଧନ ସମ୍ପତ୍ତି କମାଉ, ସେ ଧନ ସମ୍ପତ୍ତି ସେ ସବୁବେଳେ ତାର ମଲା ପରେ ତା ଆଗରେ ଉଡ଼େଇବାରେ ବ୍ୟବହାର କରାଯାଏ। କିନ୍ତୁ ତାକୁ ଗୋଟେ ଟଙ୍କାଟା କେହି ଦିଅନ୍ତିନି, ଜାଣିଛୁ ନା? ତେଣୁ ଏ ଯୋଉ ଧନ ସମ୍ପତ୍ତି ନେଇକି ଏ ଯୋଉ ଅହଙ୍କାର, ଅହମ୍ଭାବ ମଣିଷ କରନ୍ତି ନା, ଏଇଟା ତାଙ୍କର ନିଜର ଭୁଲ। ଭାଇ, ବୁଝିଲେ ତ? ଏ ତ ମୁଁ ବୁଝିଗଲି। ଧନ, ଜୀବନ, ଯୌବନ କେବେ ହେଲେ ଚିରସ୍ଥାୟୀ ନୁହେଁ। ତ ସେଥିପାଇଁ ଧନ ଆଉ ଜୀବନ ଯୌବନକୁ ନେଇକି ଆପଣମାନେ ଅହଙ୍କାର ଆଉ ଗର୍ବ କରନ୍ତୁ। କାହିଁକିନା ମଣିଷ ମଲା ପରେ 2 ଦିନ, ବୁଝିଲେ ତ? ଜୟ ଜଗନ୍ନାଥ।